ସବୁ ପଳାଇବ ଅପୋଜିସନକୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, କେଜରିୱାଲ ଆଜି ଆରେଷ୍ଟ ହେଇଗଲେ ନରେନ୍ଦ୍ର ମୋଦି ମନକୁ ବିଦାୟ ହେଇଯିବ, କଷ୍ଟ ହେବନି ଯିବା ପାଇଁ। ଭାରତ ଜନସାଧାରଣ ଗୋଟା କେଜରିୱାଲ ଭଳିଆ ଗୋଟା ଦିଲ୍ଲୀର ଚିଫ୍ ମିନିଷ୍ଟର, ଜଣେ ଲଡ଼େଣ୍ଟ ଚିଫ୍ ମିନିଷ୍ଟର, ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ତାକୁ ଇଡି ଜରିଆରେ ଯଦି ଆଜି ନରେନ୍ଦ୍ର ମୋଦି ଆରେଷ୍ଟ କରେ, ସାରା ଭାରତରେ ଭୋଟ ସବୁ ପଳାଇବ ଅପୋଜିସନକୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।